ଛାତ୍ର ବିଦାୟ ସମ୍ବର୍ଦ୍ଧନା ଭାଷଣ। ଆଦରଣୀୟ ପ୍ରଧାନାଚାର୍ଯ୍ୟ ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ମୋର ସହପାଠୀ ଓ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ଏହି ବିଦାୟ ସମ୍ବର୍ଦ୍ଧନା ସଭାରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏଠାରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବିଦାୟ ସମାରୋହ ଆୟୋଜନ କରାଯାଇଛି। ତେଣୁ ଏହି ଅବସରରେ ମୋର ପୂଜନୀୟ ପୂଜାସ୍ପଦା ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ସାନ ଭାଇ ଓ ଭଉଣୀମାନଙ୍କୁ କିଛି କହିବାକୁ ଯାଉଛି। ଆମର ଏହି ପବିତ୍ର ମନ୍ଦିର ଭଳି ବିଦ୍ୟାଳୟରେ ମୁଁ 10 ବର୍ଷ ଧରି ଅତିବାହିତ କଲି, ଯାହାକି ଗୋଟେ ଲମ୍ବା ସମୟ ଥିଲା। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି କି ମୁଁ ଆଜି ଏହି ବିଦ୍ୟାଳୟକୁ ଛାଡ଼ି ବିଦାୟ ନେବି। ମୋ ଆଖିରୁ ଲୁହ ଆସିଯାଉଛି। କିନ୍ତୁ ମୁଁ ମୋର ଏହି ବିଦ୍ୟାଳୟରେ ମୋର ଶିକ୍ଷକ ଓ ଶିକ୍ଷୟିତ୍ରୀ, ସାଙ୍ଗ ଓ ସାନ ଭାଇ ଭଉଣୀମାନଙ୍କ ଠାରୁ ବହୁତ କିଛି ଶିଖିଲି। ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମ ସମସ୍ତଙ୍କୁ ଆମ ବାପା ମାଆଙ୍କ ଭଳି ସ୍ନେହ ଶ୍ରଦ୍ଧା କରିବା ସହିତ ଜଣେ ଉତ୍ତମ ବନ୍ଧୁ ଭଳି ଶିକ୍ଷା ପ୍ରଦାନ କରିଛନ୍ତି। ତାହା ସହିତ ଆମର ଚରିତ୍ର ଗଠନ, ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ମଧ୍ୟ ଦେଇଛନ୍ତି। ଭବିଷ୍ୟତରେ ଆଗକୁ ଯିବାର ସାହସ, ଧୈର୍ଯ୍ୟ ଓ ରାସ୍ତା ଦେଖାଇଛନ୍ତି। ସତ୍ୟ ଓ ଅହିଂସା ରାସ୍ତାରେ ଯିବା ପାଇଁ ସବୁବେଳେ ପ୍ରେରିତ କରିଛନ୍ତି। ସେମାନେ ଆମର କିଛି ଭୁଲରେ ନ ରାଗି ବରଂ ଆମକୁ ଭଲ ହେବା ପାଇଁ ବୁଝାଇଛନ୍ତି। ଆମ ବାପା ମାଆଙ୍କ ପରେ ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ଶିକ୍ଷକ। ତେଣୁ କାଲି ଆମେ ଯେତେ ବଡ଼ ହୋଇଗଲେ ମଧ୍ୟ ତାଙ୍କୁ କେବେ ବି ଭୁଲିବା ନାହିଁ। ଏତେ ଦିନ ଲମ୍ବା ପରିସର ଏହି ବିଦ୍ୟାଳୟ ପରିସରରେ ବିତିଛି ଓ ବହୁତ ବଡ଼ ଅଭୁଲା ସ୍ମୃତି ମଧ୍ୟ ରହିଛି, ଯାହାକୁ କେବେ ବି ଭୁଲି ହେବ ନାହିଁ। ଏହିଠାରେ ପାଠ ପଢ଼ିବା ସହିତ କେତେ ପ୍ରକାର ଖେଳକୁଦରେ ଭାଗ ନେଇ ପୁରସ୍କାର ମଧ୍ୟ ଜିତିଛୁ। ତେଣୁ ଆମେ ଆମର କର୍ମ ସଠିକ୍ ରୂପରେ ସମ୍ପାଦନ କରିଚାଲିବା ଏବଂ ସତ୍ୟର ମାର୍ଗରେ ସବୁବେଳେ ସ୍ଥିର ରହିବା, କାରଣ ସବୁ ପରେ ହିଁ ସତ୍ୟର ଜୟ ହୋଇଥାଏ। ଅନ୍ୟମାନଙ୍କର ଖୁସି ପାଇଁ ସବୁବେଳେ ନିଜକୁ ଜଳାଞ୍ଜଳି ଦେବା, କେବେ ବି କୌଣସି ଖରାପ ସମୟରେ ଆତ୍ମସମର୍ପଣ କରିବା ନାହିଁ, ସବୁବେଳେ ବିଶ୍ୱାସ ରଖିବା ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଖାଇଛନ୍ତି। ବିଦ୍ୟାଳୟ ଓ ଶିକ୍ଷକ ହେଉଛନ୍ତି ପ୍ରଥମ ମାର୍ଗ, ଯାହା ଆମ ଭବିଷ୍ୟତକୁ ଆଲୋକିତ କରିବା ପାଇଁ ରାସ୍ତା ଦେଖାଇଥାଏ। ତେଣୁ ହେ ମୋର ସାନ ଭାଇ ଭଉଣୀମାନେ, ଆଜି ହୁଏତ ଆମେ ବିଦ୍ୟାଳୟ ଛାଡ଼ି ବିଦାୟ ନେବୁ, କିନ୍ତୁ ଆମର ଭଲ ପାଇବା ସବୁବେଳେ ତୁମମାନଙ୍କ ପାଖରେ ରହିଛି। ତେଣୁ ତୁମେ ସମସ୍ତେ ଏକତାର ଓ ଶୃଙ୍ଖଳା ସହିତ ଏହି ବିଦ୍ୟାଳୟର ବଜାୟ ରଖିବ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ସାନ ଭାଇ ଭଉଣୀମାନଙ୍କୁ ସମ୍ମାନ ଦେବ। ତାହା ସହିତ ଆମ ବିଦ୍ୟାଳୟର ଆଦର୍ଶ ବଜାୟ ରଖିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।